ଗତକାଲି ଯେଉଁଭଳି ଦିନ ମାନେ ସକାଳ 9 ଘଣ୍ଟା ସମୟରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ତଥା ବରିଷ୍ଠ ବିଜେଡ଼ି ନେତାଙ୍କୁ ସୁମଣ୍ଡଳ ଛକଟାରେ ଯେଉଁଭଳି ଭାବରେ ଗୁଳିକାଣ୍ଡ କରି ନିର୍ମମ ହତ୍ୟା କରାଗଲା, ତାହାର ପ୍ରତିବଦଳରେ ଆଜି ଏକ ବିଜେପି ଟିମ୍ ପହଞ୍ଚିଛନ୍ତି ସୁମଣ୍ଡଳ ଛକଟାରେ ଏବଂ ଅନୁଧ୍ୟାନ ମଧ୍ୟ କରିଛନ୍ତି। ଏପରି ଆମେ ସିଧାସଳଖ ସେମାନଙ୍କୁ ପଚାରିବା କ'ଣ ରହିଛି, ସେମାନେ ଅନୁଧ୍ୟାନ ଏବଂ କେତେ ତାଙ୍କ ପରିବାରବର୍ଗକୁ ଭେଟିଲେ ନା ନାହିଁ, ସେ ନେଇକି ଆମେ ପ୍ରତିକ୍ରିୟା ରଖିବେ। ସାର୍ କ'ଣ କହିବେ ଆପଣ ଯେଉଁଭଳି ଭାବରେ ଗତକାଲି ଗୋଟେ ବରିଷ୍ଠ ବିଜେଡ଼ି ନେତା ତଥା ପୂର୍ବତନ ବ୍ଲକ ଅଧ୍ୟକ୍ଷଙ୍କୁ ସକାଳ ସମୟରେ ଗୋଟେ ଛକରେ ଚା ଖଟି ସମୟରେ ତାଙ୍କୁ ଗୁଳି କରି ହତ୍ୟା କରାଗଲା ଏବଂ ଦୁର୍ବୃତ୍ତମାନେ ଫେରାର କଲେ, ଏପର୍ଯ୍ୟନ୍ତ ପୋଲିସ ତାଙ୍କୁ ଗିରଫ କରିପାରିଲାନି, କ'ଣ କହିବେ? ନିଶ୍ଚିତ ଭାବରେ ଏହା ଏକ ନିନ୍ଦନୀୟ ଘଟଣା ଏବଂ ଏହିପରି ଭାବରେ ଯଦି ବରିଷ୍ଠ ନେତାମାନଙ୍କୁ ଯେକୌଣସି ଦଳର ହେଉନା କାହିଁକି ରାଜନୀତିର ହିଂସାରେ କୌଣସି ସ୍ଥାନ ନାହିଁ। ଆଜି କିନ୍ତୁ ଦେଖନ୍ତୁ ଗଞ୍ଜାମ ଜିଲ୍ଲାରେ ଯେଉଁପରି ଭାବରେ ହିଂସା ଘଟି ଚାଲିଛି, ଏହା ଭବିଷ୍ୟତ ପାଇଁ ଘୋର ବିପଦ ଆଣିବ ଏବଂ ରାଜନୀତି କରୁଥିବା ଲୋକମାନେ ମଧ୍ୟ ଘରୁ ବାହାର କରିବା ପାଇଁ ଭୟଭୀତ ହେବେ। ଆଜି ଦେଖନ୍ତୁ ଯେପରି ବରିଷ୍ଠ ନେତାମାନେ ବରିଷ୍ଠ କାର୍ଯ୍ୟକର୍ତ୍ତାମାନେ ସୁରକ୍ଷିତ ନାହାନ୍ତି, ସେଠି ସାଧାରଣ ଜନତା କିପରି ଭାବରେ ସୁରକ୍ଷିତ ରହିପାରିବେ? ତେଣୁ ନିଶ୍ଚିତ ଭାବରେ ଏହା ସରକାର ଏବଂ ଏଠିକାର ସ୍ଥାନୀୟ ପ୍ରଶାସନ ପୋଲିସ ପ୍ରଶାସନ ଉପରେ ଲୋକମାନଙ୍କର ଆସ୍ଥା ଟୁଟିବାରେ ଲାଗିଛି। ତେଣୁ ଆମ ବିଜେପିର ଦାବି ରହିବ, ଦିବାଲୋକରେ ଏଇଭଳି ଯେଉଁ କାର୍ଯ୍ୟ ଘଟୁଛି ତୁରନ୍ତ ସେହି ଦୋଷୀକୁ ତୁରନ୍ତ ଗିରଫ କରାଯାଉ ଏବଂ ଯେଉଁମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି ସେମାନଙ୍କୁ ତୁରନ୍ତ ଗିରଫ କରି ଜେଲ୍କୁ ପଠାଇବାର ବ୍ୟବସ୍ଥା କରାଯାଉ, ନହେଲେ ଦିନକୁ ଦିନ ପୋଲିସ ପ୍ରଶାସନ ଉପରୁ ଲୋକମାନଙ୍କର ଆସ୍ଥା ଟୁଟିଯିବ ଏବଂ ଲୋକମାନେ ଭୟଭୀତ ହୋଇ କାଳାତିପାତ ଯେଉଁ କରିବେ। ସେଥିପାଇଁ ଭାରତୀୟ ଜନତା ପାର୍ଟି ଆଜି ପୁନର୍ବାର ଦାବି ରଖୁଛି ଯେ ଯେଉଁମାନେ ଏହି କାର୍ଯ୍ୟରେ ଲିପ୍ତ ଅଛନ୍ତି ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ। ମ୍ୟାଡ଼ାମ୍ କ'ଣ କହିବେ, ମାନେ ସିଏ ଜଣେ ବରିଷ୍ଠ ବିଜେଡ଼ି ନେତା ଥିଲେ ମଧ୍ୟ କାଲି ମଧ୍ୟ ଏସ୍ପି ଆସି ଘଟଣାସ୍ଥଳ ଅନୁଧ୍ୟାନ କରିଛନ୍ତି ମଧ୍ୟ, ଏବଂ ଆଗକୁ ମଧ୍ୟ ଏହାର ପୌର ନିର୍ବାଚନ ଗୋଟେ ରହିଛି, ଉପନିର୍ବାଚନ ରହିଛି, ତାକୁ ନେଇ କ'ଣ କହିବେ ଆପଣ? ନାଇଁ, ଏଇଟା ହେଉଛି ମୁଖ୍ୟମନ୍ତ୍ରୀଙ୍କର ନିଜ ଜିଲ୍ଲା, ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲାରେ ଶାସକ ଦଳର ଜଣେ ବରିଷ୍ଠ ନେତା ସୁରକ୍ଷିତ ନୁହଁ। ତାପରେ ଆମେ ଶୁଣିବାକୁ ପାଇଲୁ ଏବଂ ଖବର ମଧ୍ୟ ପାଇଲୁ ଯେ ତାଙ୍କର ଜୀବନ ପ୍ରତି ବିପଦ ଅଛି ବୋଲି ସିଏ ପୋଲିସକୁ ଅନ୍ତତଃ ମିନିମମ 15 ଦିନ ଆଗରୁ କହିଥିଲେ, ପୋଲିସ ପ୍ରୋଟେକ୍ସନ୍ ମାଗିଥିଲେ, ପୋଲିସ କ'ଣ ବସିଥିଲା? ଗୋଟେ ମୂଲ୍ୟବାନ ଜୀବନ ଆଜି ଚାଲିଗଲା ପରେ ଏଥିପାଇଁ କିଏ ଦାୟୀ? ନିଶ୍ଚିତ ଭାବରେ ପୋଲିସ ଦାୟୀ। ଗଞ୍ଜାମ ଜିଲ୍ଲାରେ ଆଇନ ଶୃଙ୍ଖଳା ପରିସ୍ଥିତି ନାହିଁ, ଓଡ଼ିଶା ଯେଉଁ ଗୋଟେ ଶାନ୍ତିପ୍ରିୟ ରାଜ୍ୟ ବୋଲି ଆମେ ଭାବିଥିଲୁ ଚଳୁଥିଲୁ ବି ଆଜି ପର୍ଯ୍ୟନ୍ତ, ଅନ୍ତତଃ ଏଇ 21 ବର୍ଷ କାଳରେ ବିଜୁ ଜନତା ଦଳର ଶାସନ କାଳରେ ନବୀନ ବାବୁ ପ୍ରମାଣିତ କଲେ ଯେ ମୋ ଜିଲ୍ଲାର ସୁରକ୍ଷିତ ନୁହଁ, ମୋ ନେତା ସୁରକ୍ଷିତ ନୁହଁ, ତେଣୁ ସାଧାରଣ ଲୋକ ଏଠି ନିଶ୍ଚିତ ଭାବରେ ଅସୁରକ୍ଷିତ। ତେଣୁ ଏ ମୂଲ୍ୟବାନ ଜୀବନ ଯେଉଁ ଯାଇଛି ଏଥିପାଇଁ ଦାୟୀ କିଏ? ଏଥିରେ ଉତ୍ତରଦାୟୀ ହେଲେ ମୁଖ୍ୟମନ୍ତ୍ରୀ, ନିଶ୍ଚିତ ଭାବରେ ସେ ଏଥିପାଇଁ ଜବାବ ରଖିବାକୁ ବାଧ୍ୟ। କ'ଣ କହିବେ, ଯେଉଁଭଳି ଭାବରେ ବିଜେଡ଼ି ନେତାଙ୍କୁ ହତ୍ୟା କରାଗଲା, ଆପଣ ଏଠି ରାଜନୈତିକ ଦେଖୁଛନ୍ତି ନା କୌଣସି ବ୍ୟବସାୟିକ ଶତ୍ରୁତା ଦେଖୁଛନ୍ତି, ନା କିଭଳି କହିବେ ଆଗକୁ ମଧ୍ୟ ଉପନିର୍ବାଚନ ଅଛି ପାଖ ପଡ଼ୋଶୀ ପଞ୍ଚାୟତରେ, ଏଇନେ କ'ଣ କହିବେ? ଦେଖନ୍ତୁ, ପ୍ରଥମେ ମୁଁ ଦୁଃଖ ପ୍ରକାଶ କରିବି ସ୍ୱର୍ଗତ ଜବରାଲ ସାହୁଙ୍କର ହତ୍ୟା ପାଇଁ। ଗଞ୍ଜାମ ଜିଲ୍ଲାରେ ଏଠି ମାଫିଆମାନଙ୍କ ଲାଜ ଚାଲିଛି, ଆଇନ ଶୃଙ୍ଖଳା ଭୁଶୁଡ଼ି ଅଛି, ଏଠି ଗୋଟେ ଉପନିର୍ବାଚନ ନମିନେସନ ବି ପଡ଼ିଛି, ଲୋକ ବି ଜନସାଧାରଣ ଭୟଭୀତ, ପୋଲିସ ପ୍ରଶାସନ ନିଷ୍କ୍ରିୟ, ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ହୋଇକରି ମଧ୍ୟ ଏଠି ଆଇନ ଶୃଙ୍ଖଳାର କୌଣସି ପ୍ରକାର ସଠିକ୍ ଚାଲିନି, ଏବଂ ଯେଉଁ ମାଫିଆ ରାଜ ଚାଲିଛି ଅଞ୍ଚଳରେ ତାକୁ ଦୂର କରିବାକୁ ହେଲେ ପ୍ରଶାସନ ଏବଂ ସରକାର ସଜାଗ ଭାବରେ ହେବାକୁ ପଡ଼ିବ, ନଚେତ୍ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ନିଶ୍ଚୟ ରାଜରାସ୍ତା ଓହ୍ଲାଇବ ଏବଂ ଲୋକଙ୍କୁ ସୁରକ୍ଷା ଦେବା ପାଇଁ ନିଶ୍ଚୟ ଆନ୍ଦୋଳନ ଓହ୍ଲାଇବ। ଦେଖୁଥିଲେ ଯେଉଁଭଳି ଭାବରେ ବିଜେପି ଟିମ୍ ଆସି ପହଞ୍ଚିଛି ଏବଂ ଘଟଣା ଯେଉଁ ସ୍ପଟରେ ତାଙ୍କୁ ମର୍ଡ଼ର ମଧ୍ୟ କରାଯାଇଥିଲା, ମୁଁ କ୍ୟାମେରାମ୍ୟାନ୍ଙ୍କୁ କହିବି, ସେ ଯେଉଁ ଘଟଣାସ୍ଥଳରେ ବ୍ଲଡ଼୍ ମଧ୍ୟ ଏବେ ପର୍ଯ୍ୟନ୍ତ ପଡ଼ି ରହିଛି ଏବଂ ଗତକାଲି ମଧ୍ୟ ଏସ୍ପି ଆସି ଘଟଣାର ଅନୁଧ୍ୟାନ କରିଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏପର୍ଯ୍ୟନ୍ତ ନା କୌଣସି ଆସାମୀକୁ ଗିରଫ କରାଗଲା ନାହିଁ କି କୌଣସି ପ୍ରକାର ତାଙ୍କର ସଠିକ୍ ତଥ୍ୟ ମଧ୍ୟ ପାଇପାରୁନି ପୋଲିସ, ସେ ନେଇ ମଧ୍ୟ ପ୍ରଶ୍ନ ଉଠୁଛି ଏବଂ ବିଜେପି ପକ୍ଷରୁ ମଧ୍ୟ ଦାବି କରାଯାଉଛି ଯଦି ଆଗାମୀ 24 ଘଣ୍ଟା ମଧ୍ୟରେ ତାଙ୍କୁ ଯଦି ଆରେଷ୍ଟ ନ କରାଯାଏ ତାହେଲେ ବିଜେପି ଏ ନେଇ ରାସ୍ତାରୋକ କରିବ ଏବଂ ଲୋକଙ୍କୁ ସୁରକ୍ଷା ଦେବା ପାଇଁ ବିଜେପି ସଦା ସର୍ବଦା ରାସ୍ତାରୋକ କରିବ ଏବଂ ସାମ୍ନାକୁ ଆସିବ ବୋଲି ବିଜେପି ପକ୍ଷରୁ ମଧ୍ୟ କୁହାଯାଇଛି, ଏବଂ ତାଙ୍କେ ପରିବାରବର୍ଗକୁ ଯାଇ ଭେଟି ମଧ୍ୟ ତାଙ୍କୁ ସମବେଦନା ଜଣାଇବେ ବୋଲି ବିଜେପି ପକ୍ଷରୁ କୁହାଯାଇଛି। କବିସୂର୍ଯ୍ୟନଗର, ଗଣେଶ ଠାକୁର, ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।